ଅନଲୋଡ଼ ହେବ, କେମିତି ଲୋକ ଆସିବେ ଯିବେ, ଆଜି ସେମିତି ନେବିବାଲା ଆମମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଯେଉଁଟାକି ଭାରତ ବର୍ଷର ଗର୍ବ ନେଭି, ଆମ ଚିଲିକା ତାଙ୍କ ଟ୍ରେନିଂ ସେଣ୍ଟର, କେମିତି ଟ୍ରେନିଂ ଦିଆଯାଉଛି, କ'ଣ ଦିଆଯାଉଛି, ବାଚସ୍ପତି ଆମର ଆଜ୍ଞା ମଲ୍ଲିଫୁଲିଆ ବାଚସ୍ପତି, ମଝିରେ ମଝିରେ ମାନେ ଆସେମ୍ବଲି ଚଲେଇବାର ଯେମିତି କଣ୍ଟ୍ରୋଲ, ଯଦି ଦରକାର ପଡ଼ିବ ନବୀନ ବାବୁଙ୍କର 11 ବିଲ୍ ଗୋଟେ ଦିନରେ ଘଣ୍ଟେ କରି ସେ ଅଧଘଣ୍ଟା କରିଦେବେ, ଏତେ ଚମତ୍କାର ତାଙ୍କର ଦକ୍ଷତା ଅଛି। ଜ୍ଞାନର ଭଣ୍ଡାର ମନ୍ତ୍ରୀ ଥିଲେ, ସେ ଏ ପ୍ରୋଗ୍ରାମ କରିଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କାଳିଜାଇମାଙ୍କୁ ବି ଦର୍ଶନ କରିବେ, ଆଶୀର୍ବାଦ ଆମେ ଆଣିବୁ, ରାଜ୍ୟର ବିକାଶ କରିବା ପାଇଁ ସବୁ MLA ଭାଇ ଭଉଣୀମାନେ ଯାଉଛୁ, ଏବଂ ନେଭିର ଯେଉଁ ଶୈଳୀ, ଯୁଦ୍ଧ ଶୈଳୀ ତାକୁ ଦେଖି ଆମେ ଉପଭୋଗ କରିବୁ ଏବଂ ଟ୍ରେନିଂ ନେବୁ। ଖୁବ୍ ଗୁଡ୍ ପ୍ରୋଗ୍ରାମ। समय के साथ बदल रहा है लाइफ स्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें लिवर का प्रोटेक्शन लिवोसिन DS। लिवर स्ट्रॉन्गर तो लाइफ मजेदार।